ସେଇଠି ରହିଲା ଆମ ଶନି ମନ୍ଦିର, ସେଇଠି ଯିବା। ଲୋକ ଅଛନ୍ତି? ମୁଁ ଏବେ ପୁରା ପହଞ୍ଚିଗଲି ଘରେ। ଏତେ ଝାଳ ପୁରା, ଇଏ ଆସୁଛନ୍ତି ପଛରେ। ଆମର ଏଠି ପଇଡ଼ ପରା ହଉଛି। ନା ନା ପୁଅ ନା ପୁଅ ହଁ ମା ଖାଇଦେଲେନି ତ ଆଉ। ତ ସେ ଖାଇ ଲାଗିଛନ୍ତି ପୁରା ଆଉ ବିର ତରପାରେ। ମତେ ଖଣ୍ଡେ ବି ଦଉନାହାନ୍ତି। ଦିଅ ଦିଅ। ଖାଲି ଖାଡୁ ଖାଡୁ ହଉଛନ୍ତି ଆଉ ଏଇ ଯୋଉ ସେ ଖାଉନାହାନ୍ତି। ଆମେ ଖାଇବା ଆଉ। ତ ମୁଁ ଏବେ ଏଠି ଖାଉଛି, କେମିତି ଲାଗିବ ପୁରା ଟେଷ୍ଟ। ମସ୍ତ ଲାଗୁଛି ନା? ମନ ଶାନ୍ତି, ପେଟ ବି ବହୁତ ଶାନ୍ତି। ତ ଏବେ ବାଜିଲାଣି 5ଟା 5:30 ବାଜିଲାଣି। ତ ମୁଁ ଚାହୁଁଛି ମୋ ସ୍ୱାମୀଙ୍କ ସାଙ୍ଗେ ଆଜି ଗୋଟେ ଭଲ ପ୍ରାଙ୍କ୍ କରିବାକୁ ଚାହୁଁଛି। ତ ଜଣା ନାହିଁ କେମିତି କ'ଣ ତା ରିଆକ୍ସନ୍ ରହିବ। ଆକ୍ଚୁଆଲି ଟପିକ୍ଟା ହେଉଛି ଯେ ମାନେ ମୋ ଦେହ ବହୁତ ଖରାପ ଅଛି ଆଉ ମୁଁ ଶୋଇଛି। ଦେଖିବା ସେ ମୋ ପାଇଁ କେତେ ସିରିୟସ୍ ହେଉଛନ୍ତି, କେତେ କେୟାରିଂ ହେଉଛନ୍ତି, ପୁରା ଜଣାପଡ଼ିବ ଆଜି। ଆଉ ଦେଖିବା ଆଗକୁ ଭିଡ଼ିଓଟିକୁ ଦେଖନ୍ତୁ ଆଉ ବହୁତ ସାରା ଏନ୍ଜୟ କରନ୍ତୁ। ଜଣା ନାହିଁ କ'ଣ ହେବ। ଆଉ ଏଇଟା ହେଉଛି ମୋ ହଜବେଣ୍ଡଙ୍କ ସହ ଫାଷ୍ଟ ପ୍ରାଙ୍କ୍। ତ ଆଗକୁ ଭିଡ଼ିଓଟିକୁ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଟାଟା। ମୁଁ ଏବେ ପୁରା ଶୋଇପଡ଼ିଛି। ଶୋଇପଡ଼ିବା ଅବସ୍ଥାରେ ମାନେ ପ୍ରାଙ୍କ୍ କରିବା, ଦେଖାଯାଉ ସେ କେମିତି କ'ଣ ରିଆକ୍ସନ୍ କରୁଛନ୍ତି। ଆଉ ଏଇଠି ମୁଁ ଶୋଇଥିବି। ଆଉ ନା ଆସ ଦେଖିବ ଦେଖିବ ଭାଉଜଙ୍କର କ'ଣ ହେଇଯାଉଛି, ଜଲ୍ଦି ଆସ। କ'ଣ ହେଇଛି କି ଶୋଇଛ ଏମିତି? ତମ ପାଇଁ ନା ଠିକ ଥିଲ। କ'ଣ ହେଇଛି? କ'ଣ ହେଇଛି? କ'ଣ ହେଇଛି? ଆରେ କ'ଣ ହେଇଛି? ତମ ଦେହ ପୁରା ଅସୁସ୍ଥ। କ'ଣ ହେଲା କେଜାଣି, ଶନି ମନ୍ଦିର ଆସୁ ଆସୁ ପୁରା ସେନ୍ସଲେସ୍ ହେଇଗଲେ। ତାପରେ ମୁଁ ତାଙ୍କୁ ଏଠିକି ଆଣିକି ଶୁଆଇଦେଲି। ହଉ ପରି ଉଠ ଉଠ, ଯିବା ମେଡିକାଲ ଯିବା। ଚାଲ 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 ମେଡିକାଲ ଯିବା ଚାଲ। କ'ଣ ଏମିତି ହେଇଛି? ଆରେ ପରି ତୁ ତ ଏମିତି ଠିକ ଥିଲୁ, କ'ଣ ହଉଛି? ମୁଣ୍ଡ କ'ଣ ହଉଛି? ଆଉ ତା ମେଡିକାଲ ଚାଲ, ଚାଲ ମୁଁ ମୋଡ଼ି ଦେଇଦେବି। ଚାଲ ଚାଲ ଉଠ ଉଠ ଚାଲ ଚାଲ ଉଠ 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 ଉଠ। ଶେଷ ଷ୍ଟେଜ୍। ଆରେ ଏଟା ତ ବେକେରିଆ କଥା କହୁଛି। ଆଇନା ଏପ୍ରିଲ ଫୁଲ କରାହଉଥିଲା। ଏଟା ବେକେରିଆ କାମ ନୁହଁ। ଏପ୍ରିଲ ଫୁଲ ହେଇଗଲେ ଖାଲି ବେକାର। ଶୁଣ ଶୁଣ ଟିକେ ଶୁଣ। ହେ ଭଗବାନ। ଏବେ ଆମେ କ'ଣ କରିଥାନ୍ତା? ମୁଁ ଯେମିତି ଆକ୍ଟିଂ କଲି ମେଡିକାଲ ନେଇଥାନ୍ତା। ମେଡିକାଲ ନେଇଥାନ୍ତା ଯଦି ମେଡିକାଲ କିଛି ବାହାରି ନଥାନ୍ତା ରିପୋର୍ଟ। ଯାହା ଲାଗେ ଜୀବନ ଯାଇଥାନ୍ତା ହାରି ଆଉ। ଡରିକି ଭୂତ ହେଇକି ମରିଗଲେ। ତ ପ୍ରାଙ୍କ୍ ବି ଆପଣଙ୍କୁ କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣେଇବେ। ଏମାନେ ପୁରା ସିରିୟସ୍ ହେଇଥିଲେ। ଆଉ ଏମାନଙ୍କୁ ଦେଖିକି ମତେ ହଠାତ୍ ଏତେ ଜୋରରେ ହସ ଲାଗିଲା। ସେ ପୁରା ଲାଷ୍ଟ ଷ୍ଟେଜକୁ ପଳେଇଥିଲା। କେମିତି ହେଇଥିଲେ ପଚାରୁଥିଲି।
ଏତେ ଧକ୍ ଧକ୍ କରୁଛୁ ନା? ମୋ ହାର୍ଟ ଚୋକ୍ ହେଇଯିବ ହାର୍ଟ ଚୋକ୍ ପୁରା ନାଇଁ ନାଇଁ ପାଣି ଦିଅ ପାଣି। ହାର୍ଟ ଚୋକ୍। ଦେଇଥିଲା ଭିଡ଼ିଓ ଭଲ ଲାଗିଲା। ଆଉ ମାନେ ଏତେ ସିରିୟସ୍ ହେଇଥିଲେ ସେମାନେ ମତେ ମାନେ ଏତେ ହସ ଲାଗିଲା। ମତେ ଭିଡ଼ିଓ ହଉଛି ମତେ ହସ ଲାଗୁଛି ମୁଁ କଣ କରିବି ଭାଇ। ତ ଆମର ଏତିକି ଥିଲା ଭିଡ଼ିଓ। ଆଉ ମେ ବି ଆପଣମାନଙ୍କୁ ଭଲ ଲାଗିପାରେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ନିଶ୍ଚୟ ଗୋଟେ ଲାଇକ୍ ଆଉ ସେୟାର କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛୁ। ଦେଖା ହବା ଗୋଟେ ନୂଆ ଭିଡ଼ିଓରେ ପୁଣି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସିବୁ। ତ ସେତେ ପର୍ଯ୍ୟନ୍ତ ରହୁଛୁ। ଜୟ ଜଗନ୍ନାଥ। ଟାଟା।